सरकारी खर्च वीडियो केते टंका निजे करुछंती एने जने सूचना अधिकारी कर्मी सूचना आईन बल जानिबाकु चाहुतिया बेले कोन पई तथ्य दिया जाउ नहि सेने अभिजोग आनिछंती सूचना अधिकारी कर्मी। महांगा ब्लॉक राहणिया पंचायत रो आत्रतण जेना महांगा ब्लॉक वीडियो निहार रंजन मल्लिकक गस्त खर्च व्यवहार करथिबा गाड़ी इलेक्ट्रिक बिल टेलीफोन बिल मोबाइल बिल एही भली अनेक तथ्य सूचना अधिकार आईन रे मागिथिया बेले एजाय तथ्य मिलि पा नहि बोली अभिजोग आनिछंती। एथिसह राहणिया पंचायत थिबा कोऑपरेटिव सोसाइटी माध्यम रे धान क्रय बिहन सार एपरिक अन्यान योजना संपर्क में सूचना आईन तथ्य जाना पाई मागिथिया बेले कोन पाई तथ्य मिली पाउना ही एने से मध्य अभियोग करिछंती। राहणिया पंचायत रो पंकज कुमार राउतराय खाउटी सामग्री पंचायत रो रिटेलर केउं केउं सामग्री आ मासक केते परिमाण रो खाउटी सामग्री उठाउछंती एने से ब्लॉक खाउटी कल्याण विभाग को सूचना अधिकार आईन ने तथ्य मागिथिया बेले कोन पाई तथ्य मिली पाउना ही एने से अभियोग करिछंती। ମାନେ ଆତ୍ମତନ ଜଣା ମୁଁ ଜଣେ ସୂଚନା ଅଧିକାର କର୍ମୀ କ'ଣ ହେଇଛି ଆପଣ କ'ଣ ମୁଁ ଗତ 3/10/2022 ମାହାଙ୍ଗା ବ୍ଲକ ବିଡ଼ିଓ ଅଛନ୍ତି ତାଙ୍କ ବାବଦରେ କିଛି ତଥ୍ୟ ମାଗିଥିଲି। ସେ କେବେଠାରୁ ଚାକିରି କଲେଣି ସେ କେ ଆମର ଯେଉଁ ଗାଡ଼ି ଚଢ଼ୁଛନ୍ତି ସେ ଯେଉଁ ଚାରିଚକିଆ ଗାଡ଼ି ସେଇଟା ସରକାର କି ବେସରକାର ସେ ଯେଉଁ ଗାଡ଼ିରେ ଚଢ଼ୁଛନ୍ତି ବାର୍ଷିକ ସରକାରଙ୍କ ଠାରୁ କେତେ ଟଙ୍କା ତେଲ ବାବଦକୁ ପାଉଛନ୍ତି ଯେଉଁ ଟେଲିଫୋନ୍ ଖର୍ଚ୍ଚ ଅଛି ସରକାରଙ୍କ ପାଖରୁ ଆଣୁଛନ୍ତି ମୋବାଇଲ ଖର୍ଚ୍ଚ କେତେ ଆଣୁଛନ୍ତି ଏଇସବୁ ବାବଦରେ ବିଡ଼ିଓଙ୍କ ବାବଦରେ କିଛି ତଥ୍ୟ ମାଗିଥିଲି ବିଡ଼ିଓ ଏପର୍ଯ୍ୟନ୍ତ ଦେଲେ ନାହିଁ କିନ୍ତୁ ଆମର ଯେଉଁ ପ୍ରଥମ ଅପିଲ୍ କଲି ତଥାପି ଦେଉନାହାନ୍ତି। ମୁଁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ବିଡ଼ିଓ ମଧ୍ୟ ଏଠାରେ ବହୁତ ହରିଲୁଟ୍ କରୁଛନ୍ତି ସରକାର ଅର୍ଥ ତୋଷାରପାତ କରୁଛନ୍ତି ସେଥିପାଇଁ ସେ ତଥ୍ୟ ଦେଉନାହାନ୍ତି। ସେ ଯେଉଁ ଗାଡ଼ି ଚଢ଼ୁଛନ୍ତି ଚାରିଚକିଆ ଗାଡ଼ି ଚଢ଼ୁଛନ୍ତି ସେ ଗାଡ଼ି ସରକାରୀ କି ବେସରକାରୀ କି ସେ ଯେଉଁ ଗାଡ଼ି ଅଛି ସେ ଗାଡ଼ିର ଓନରସିପ୍ କା ନାଁରେ ଅଛି ସେ ଗାଡ଼ିର ଫିଟନେସ୍ ଅଛି କି ନାହିଁ ଏମିତି ସବୁ ବହୁତ ତଥ୍ୟ ମାଗିଥିଲି ସେ ଗାଡ଼ି ଦେଉନାହାନ୍ତି। ଆମର ଯେଉଁ ଟେଲିଫୋନ୍ ବ୍ୟବହାର କରୁଛନ୍ତି ସେ ଟେଲିଫୋନ୍ ବାବଦରେ ମୋବାଇଲ ବାବଦରେ ଏସବୁ ଟିଏ ଡିଏ ଏମିତି ବହୁତ କିଛି ମାଗିଥିଲି ସେ ସରକାରଙ୍କ ପାଖରୁ ସେ ବାର୍ଷିକ କେତେ ଟଙ୍କା ଆଣୁଛନ୍ତି ଏସବୁ ମାଗିଲା ପରେ ବି ଭିଡ଼ିଓ ମଧ୍ୟ କୌଣସି ତଥ୍ୟ ଦେଉନାହାନ୍ତି। ଫାଷ୍ଟ ଅପିଲ୍ ତ ଭିଡ଼ିଓ ସେ କାହିଁକି ଦେଉନାହାନ୍ତି ବୋଲି ଭାବୁଛନ୍ତି ଆପଣ? ଆମର ଫାଷ୍ଟ ଅପିଲ୍ କର୍ତ୍ତୃପକ୍ଷ ନିଜେ ହେଉଛନ୍ତି ଭିଡ଼ିଓ ଭିଡ଼ିଓ ହେଲା ପରେ ବି ସେ ମୋତେ କୌଣସି ପ୍ରକାର ଆଜି ଯାକେ ପ୍ରାୟ ମାସେ ହେଇଗଲାଣି ଆଉ 8-10 ଦିନ ଦେଢ଼ ମାସ ହେଇଯିବ ସେ ମୋତେ କୌଣସି ଚିଠି କରିନାହାନ୍ତି। କ'ଣ ପାଇଁ ଦେଉନାହାନ୍ତି ଭାବୁଛନ୍ତି ଆପଣ? ସେ ବହୁତ ହରିଲୁଟ୍ କରୁଛନ୍ତି ହରିଲୁଟ୍ ନ କରିଥିଲେ ତଥ୍ୟ ଦେବାକୁ ଏତେ ଭୟ କରୁଛନ୍ତି। ଭିଡ଼ିଓ ହୁଅନ୍ତୁ ଏମ୍ଆଇ ହୁଅନ୍ତୁ ବହୁତ ତଥ୍ୟ ମଗା ହେଉଛି। ମୁଁ ମାହାଙ୍ଗା ବ୍ଲକର ପ୍ରାୟ 20-25 ମାଗିଉଛି ପ୍ରାୟ ପ୍ରତି ମାସରେ ଗୋଟେ ନେଖା ଫାଇଲ୍ କରୁଛି ସେ କୌଣସି ପ୍ରକାର ତଥ୍ୟ ମୋତେ ଦେଉନାହାନ୍ତି। ମାହାଙ୍ଗା ବ୍ଲକରେ ବର୍ତ୍ତମାନ ଯେଉଁ ହିସାବରେ ଦୁର୍ନୀତି କଳାବଜାରୀ ହେଉଛି ସେଥିପାଇଁ ସେମାନେ ତଥ୍ୟ ଦେବାକୁ ଭୟଭୀତ ତଥ୍ୟ ଦେଲେ ତାଙ୍କର ପର୍ଦ୍ଦାଫାସ ହୋଇଯିବ ସେଥିପାଇଁ ସେମାନେ ତଥ୍ୟ ଦେବାକୁ ଭୟଭୀତ। ଏବେ ମୁଁ ଚାହୁଁଛି ଏହାର ତଦନ୍ତ କରାଯାଉ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ରାହାଣିଆ ପଞ୍ଚାୟତର ପଙ୍କଜ କୁମାର ରାଉତରାୟ। କ'ଣ ହେଇଛି ଆପଣଙ୍କ ପଞ୍ଚାୟତ ଅସୁବିଧା? ମୁଁ ସୂଚନା ଅଧିକାର ଆଇନ ପାଇଁ ମାଗିଥିଲି ଆମର ଖାଉଟି କଲ୍ୟାଣ ବିଭାଗକୁ ଯେ ଆମର ଡିଲର ମହାଶୟ କ'ଣ କେତେ ମାଲ ଉଠାଉଛନ୍ତି କେତେ ଜନସଂଖ୍ୟା ଆମର ଏଠାରେ ଅଛନ୍ତି ତାର ଗୋଟେ ରିପୋର୍ଟ ମାଗିଥିଲି ଦୀର୍ଘ 2022-6 ଆଜି ପର୍ଯ୍ୟନ୍ତ ମୁଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲିଣି। ମୋତେ RTI ସେକ୍ସନ୍ ବାଲା କହୁଛନ୍ତି ଯେ ଆପଣ କାହିଁ ବାରମ୍ବାର ଆସୁଛନ୍ତି ଆପଣ ଜାଣିନାହାନ୍ତି ଏ କଥାଟାକୁ ଚପେଇ ଦିଆଯାଉଛି। ମୁଁ କହିଲି ତାହେଲେ ମୋତେ କ'ଣ କରିବାକୁ ପଡ଼ିବ ଏ ଆଇନ କ'ଣ ପାଇଁ କରାଯାଇଛି? ମୁଁ ସେଥିପାଇଁ ଆପଣଙ୍କ ମିଡ଼ିଆ ଆଗରେ କହିବାକୁ ଚାହୁଁଛି ଯଦି ପ୍ରକୃତରେ RTI ଗୋଟେ ଆଇନ ଅଛି ତାହେଲେ ଆମେମାନେ କେମିତି ଏ ଜିନିଷ ବିଷୟରେ ଜାଣିପାରିବୁ କ'ଣ କଲେ ଡିଲର ସହଦେବ ସାହୁ କ'ଣ କ'ଣ କରୁଛନ୍ତି ସେ ଆମେ ଲାଗିଥିଲୁ ପଞ୍ଚାୟତ ଅଫିସରେ ଦିଆଯାଉ ବୋଲି ସିଏ ଯେହେତୁ ଆମର 9 ୱାର୍ଡ଼ ଆମର 5, 6, 7, 8, 9 ଟୋଟାଲି ସବୁଯାକ ସାମଗ୍ରୀ ଦେଉଛନ୍ତି ସେ ହରିଲୁଟ୍ କରୁଛନ୍ତି ବୋଲି ଆମେ ଖବର ପାଇଲୁ ଯାହାଫଳରେ ମୁଁ ତାଙ୍କୁ RTI ସେକ୍ସନ୍ ମାଗିଲି ଯେ କେତେ ଆମର ହିତାଧିକାରୀ ଅଛନ୍ତି ଏବଂ କେତେ ମାଲ ଉଠୁଛି ତାର ଏପର୍ଯ୍ୟନ୍ତ MI ମହାଶୟ ଏପର୍ଯ୍ୟନ୍ତ ଦେଲେ ନାହିଁ। କେବେଠୁ ମଗାଇଲେଣି ଆପଣ? 2022-6 ମାନେ ଜୁନ୍ ମସିହାରୁ ମୁଁ ମଗେଇଛି। ଫାଷ୍ଟ ଅପିଲ୍ କରିଥିଲେ? ଫାଷ୍ଟ ଦ୍ୱିତୀୟ ଅପିଲ୍ ବି କରିସାରିଲେଣି। ଦ୍ୱିତୀୟ ଅପିଲ୍ ପରେ ବି କିଛି ନାହିଁ। ମୋତେ ଡାକିକି ଥରେ MI ଯେଉଁ ଯାହାଙ୍କୁ ମାଗିଥିଲେ RTI ସେକ୍ସନ୍ ଯିଏ ଅଛନ୍ତି ଆମର ଦେବ ବାବୁ ସେ କହିଲେ ତମେ କ'ଣ ଜାଣିପାରୁନ କ'ଣ କ'ଣ ପାଇଁ ଦେଇପାରୁନାହାନ୍ତି ଏ ସଂସ୍ଥା ବା ସମ୍ପୂର୍ଣ୍ଣ ହରିଲୁଟ୍ ହେଉଛି। ମୁଁ କହିଲି ହରିଲୁଟ୍ ହେଲେ ଆମେ ଫେରେ ଜନସାଧାରଣ କେମିତି କ'ଣ ଆର ବିଷୟରେ ତଥ୍ୟ ପାଇବୁ? ସରକାର ଯାହା ଦେଉଛନ୍ତି ଆମେ କେତେ କ'ଣ ପାଉଛନ୍ତି ସେ ବିଷୟରେ ଆମେ କେମିତି ଜାଣିବୁ? ଏଥିପାଇଁ ମୁଁ ବହୁତ ନୟାନ୍ତ ହେଲିଣି ବାରମ୍ବାର ଦୌଡ଼ୁଛି ପ୍ରତି ସପ୍ତାହରେ ମୋତେ ଯାଉଛି ଏଇ ସେକ୍ସନ୍କୁ ମୋର କେତେ ତଥ୍ୟ କ'ଣ ଆସିଲା କି ନାହିଁ ଦିଅନ୍ତୁ ବୋଲି ସେ କହୁଛନ୍ତି MI ଛୁଟିରେ ଅଛନ୍ତି ଆଜି ନାହାନ୍ତି। ବିଡ଼ିଓ ମହାଶୟଙ୍କୁ ବି ଦେଖା କଲି ବିଡ଼ିଓ ମହାଶୟ କହିଲେ ମୁଁ ନିଶ୍ଚୟ ଆ ଭିତରେ ପଠାଇଦେବୁ। ଏବେ ଚାହୁଁଛି ଆପଣମାନେ କେମିତି ମୁଁ ସେ ତଥ୍ୟ ପାଇଲେ ଆମେ ସତ୍ୟାସତ୍ୟ ଜାଣିପାରିବୁ ପ୍ରକୃତ ରାହାଣିଆ ପଞ୍ଚାୟତରେ କେତେ ହିତାଧିକାରୀ ଅଛନ୍ତି ଏବଂ ହିତାଧିକାରୀ କିଏ କେତେ ଲେଖା ମାଲ୍ ପାଉଛନ୍ତି ଆମେ ତଥ୍ୟଟା
ସମ୍ପୂର୍ଣ୍ଣ ଭାବରେ ସତ୍ୟଟା ଜାଣିପାରିବ। ସୂଚନା ଅଧିକାରୀ କର୍ମୀଙ୍କର ଠିକ ସେ ମିଳୁନି ମୋତେ କେବେ। ଆମେ ସୂଚନା ଅଧିକାରୀ ଯେହେତୁ ସେ ଆଇନ ବିଷୟରେ ଜାଣିଲୁ ଟିଭି ମାଧ୍ୟମରେ, ମୁଁ ସେଥିପାଇଁ ମାଗିଥିଲି, କିନ୍ତୁ ବାରମ୍ବାର ଦୌଡ଼ିଲା ପରେ ଏପର୍ଯ୍ୟନ୍ତ କିଛି ଫଳ ଭୁଲ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।